ତ ସନ୍ଦେହ କରୁଛି ଯାହା ଯେ ଘର ମାଲିକ ଇନଭଲ୍ଭ ଅଛି। କ'ଣ ପାଇଁ ସନ୍ଦେହ? ତାଙ୍କ ଉପରେ କାହିଁକି ସନ୍ଦେହ? ସେ ତ ଘର ଭଡ଼ା ଦେଇଛନ୍ତି। କାହିଁକି ନା ବାବୁ ସାର 1.5 ବର୍ଷ ହେଲା ତାକୁ ନେଇକି ଆସିଥିଲେ ଯେ ବାବୁ ସାର କାଲି ରାତି 1:00 ଫୋନ୍ କଲା କି କହିଲେ ମୁଁ ଜାଣିନି କିଛି। ବାବୁ ସାର କ'ଣ କରନ୍ତି ସେଟା ମୁଁ ତ କହିପାରିବି। ବାବୁ ସାର କିନ୍ତୁ ମାଷ୍ଟର, କିନ୍ତୁ ଆମେ ଜାଣିଛୁ ବାବୁ ସାର କିଏ, ତାଙ୍କୁ ମନୁଷ୍ୟ ଆଣିବା ଲୋକ 1.5 ବର୍ଷ ହେଲା ବକ୍ସିଂ ଶିଖଉଥିଲେ। ସେ ବକ୍ସିଂ ମାଷ୍ଟର ଆଜ୍ଞା ଷ୍ଟେଟ୍ ଲେବୁଲ୍ ଖେଳିବାକୁ ଯାଏ ଯେ ଏବେ ରିସେଣ୍ଟଲି 7 ଦିନ ହେଲା ଘର ଭଡ଼ା ନେଇକି ଅଛି। ଆମେ ପୋଲିସ ହେଲା ମୁଁ ଫୋନ୍ କଲେ, ଫୋନ୍ କରିବା 7:30 ଭିତରେ ଯେ ତମର ଶାଳି କିଏ ଏକ୍ସପେକ୍ଟ କରିଛନ୍ତି ଯେ ଆମେ ବିଶ୍ୱାସ କଲୁନୁ। ତ ତଥାପି ଆମ ଗାଁ ଲୋକ ଆମେ ସବୁ ଆସିଲୁ, ଆସିଲା ପରେ ଜଣାପଡ଼ିଲା ବାବୁ ସାର୍ଙ୍କୁ ଫୋନ୍ କଲୁ, ଦେଖିଲୁ ବି ଯେ ମୋ ଶାଳିଟା ଏକ୍ସପେକ୍ଟ କରିଯାଇଛି। ବାବୁ ସାର୍ ଫୋନ୍ କଲା ଯେ ମୁଁ ତାକୁ ଚିହ୍ନିନି। ବାବୁ ସାର୍ କିଏ? ବକ୍ସିଂ ମାଷ୍ଟର ଆଜ୍ଞା। ବକ୍ସିଂ ଶିଖୁଥିଲା 1.5 ବର୍ଷ ହେଲା ଯେ ତଳେ କାହିଁକି ସିଏ ବକ୍ସିଂ ଏକାଡେମୀ ଛାଡ଼ିକି ଭଡ଼ା ରହିଲେ? ସେଥିପାଇଁ ତ ମୁଁ ଆଜ୍ଞା କହିପାରିବିନି, ସେ ବିଷୟରେ ଜାଣିନି, ସେଥିପାଇଁ କହିପାରିବିନି କ'ଣ ପାଇଁ 7 ଦିନ ହେଲା ବେଳେ। ଆମେ ରିସେଣ୍ଟଲି ତ କାଲି ଯାଇଲୁ ଯେ 7 ଦିନ ହେଲା ଭଡ଼ା ନେଇକି ଥିଲା ବୋଲି। ଆଜ୍ଞା ନା, ସେ ଘର ମାଲିକ ବି କିଛି ତା ଡକୁମେଣ୍ଟ କିଛି ରଖିନି, ଭଡ଼ା ଦେଇଛି। ଇଏ ବି ଡୋନେ କାହା ଉପରେ କରୁଛନ୍ତି ସନ୍ଦେହ? ଘର ମାଲିକଙ୍କ ଉପରେ ନା ଆଉ କାହା ଉପରେ? ଆମେ ଆଜ୍ଞା ସନ୍ଦେହ କରୁଛୁ ଯେ ତାକୁ ମାରିକି ଟଙ୍ଗେଇ ଯାଇଛି। କିଏ ମାରିକି ଟଙ୍ଗେଇଛି? ଆମର ଯେତିକି ସନ୍ଦେହ ହେଉଛି ଘର ମାଲିକାଣୀ ଆଉ ମାଲିକ। କାହିଁକି ଘର ମାଲିକାଣୀ ମାନେ କାହିଁକି? ତାହେଲେ କ'ଣ ପ୍ରୁଫ୍ ରଖିନି ତାର ଯେ ତାକୁ ଘର ଭଡ଼ା ନେଇକି ରଖିନି 7 ଦିନ ହେଲା? ନା ନା, ମୋ କହିବା କଥା ଯେ ତାର କିଛି ପ୍ରୁଫ୍ ନାହିଁ ନା। ଡୋନେସନ୍ ତାଠୁ 5,000 ନେଇଛନ୍ତି ଯେ 7 ଦିନ ହେଲା ଘର ଭଡ଼ା ନେଇକି ତାର କିଛି ଡକୁମେଣ୍ଟ ରଖିନାହାନ୍ତି, ତେଣୁ ଆମ ସନ୍ଦେହ ହେଉଛି ଯେ ଘର ମାଲିକ ହିଁ ଇନଭଲ୍ଭ ଅଛି ସେଥିରେ। ମୁଁ ଏଇ ପରଦିନ କଥା ହେଇଥିଲି, ମୁଁ କହିଲି ଝିଅ ଭଲରେ ଅଛୁ ନା? ହଁ, ସେଇଠି କହିଲା ହଁ, ଆଉ କହିଲା ସେଇଠୁ ମୁଁ କହିଲି ଝିଅ ତୁ ଜଗି ରଖେଇକି ଚଳେ ନା? ହଁ ବାବା, ମୁଁ ଜଗି ରଖେଇକି ଚଳୁଛି, ଆଉ ମୋ କଥା କିଛି ତୁମେ ଭାବନି, ଚିନ୍ତା କର। ନାଇଁ କିଛି ସାର ନାହିଁ, ସେ ସେମିତି ଆମେ ଦେଖିଲୁ, ପୋଲିସ ଫୋନ୍ କଲେ, ପୋଲିସବାଲା ଫୋନ୍ କଲେ, କହିଲେ ତମ ନା ପ୍ରକାଶ ସୁନ୍ଦରଟି? ମୁଁ କହିଲି ହଁ। ନା ତମ ଝିଅ ପର୍ସ ଡେଟ୍ ହେଇଯାଇଛି, ଟିକେ ଆସିକି ତୁରନ୍ତ ପହଞ୍ଚୁ ନା କେଉଁ? ମୁଁ କହିଲି କେଉଁ ଥାନା? ନା ବରଗଡ଼ ଥାନା। ସେଇଠୁ ଆସିଲୁ ଆଉ ସମସ୍ତେ ଗାଁବାସୀ ସମସ୍ତେ ଆସିଲୁ ଆଉ ଆସିକି ଦେଖ। ସିଏ ଆସିଲଣି 1.5 ମାସ ହେଲା ଘରୁ। ହଁ ଯାଇଥିଲା, ବୁଲିକି ଯାଇଥିଲା ନା 2 ଦିନ ତଳେ ନୁହଁ, 7 ଦିନ ତଳେ। କିଏ ମିଛ କଥା ହେଇଥିଲା ଆଜ୍ଞା? ହଁ, ସେ କଥା ସିଏ ଜାଣିଥିବେ ସାର, ମୁଁ କହିପାରିବିନି। ନା ନା, ସିଏ କିଛି କହୁନାହାନ୍ତି। ନା, ମୋତେ ଯାଇନାହାନ୍ତି।